ଗ୍ରହଣର ପାକ ନିଷେଧ ସରିଲା ପରେ, ଗ୍ରହଣ ଛାଡ଼ିଗଲା ପରେ ମୁଁ ଘର ପୋଛିକି ଶାଢ଼ୀ ପାଲଟିଲା ପରେ ଲାଗି ପଡ଼ିଥିଲି କାମରେ। ତା ଭିତରେ ଡୁଡୁନକୁ ଖୁଆଇ ଦେଇଥିଲି। ଯେହେତୁ ଦିଅର ଆସିବାର ଥିଲା ହୋଲି ପାଇଁ, ଭାବିଲି ରାତିରେ ଆଉ ଭାତ ନ କରିକି ଭେଜ୍ ପଲଉ ଟିକେ ବନେଇଦେଲି। ତ ସମସ୍ତେ ଖାଇଲେ। ଦେନ୍ ତା ପରଦିନ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି ଠାକୁରଙ୍କୁ ରଙ୍ଗ ଲଗେଇକି ପୂଜା କରିସାରିଲା ପରେ ଚାଲି ଆସିଥିଲି ରୋଷେଇ ଘରକୁ। କାଲି ଯେହେତୁ ପୂର୍ଣ୍ଣିମା ସରିଯାଇଥିଲା, ଆଜି 12ଟା ବି ଥିଲା, ସେଥିପାଇଁ ସକାଳୁ ହଜବେଣ୍ଡ ଯାଇକି ମାଛ ଟିକେ ଆଉ ଚିକେନ୍ ନେଇ ଆସିଥିଲେ। ମାଛଟା କେବଳ ଡୁଡୁନ ପାଇଁ ଥିଲା, ସିଏ ଯେହେତୁ ଚିକେନ୍ ଖାଇବନି। ଏପଟେ ମୋର ରୋଷେଇ ଚାଲିଥିଲା ଆଉ ଡୁଡୁନର ଏପଟେ ଏପଟେ ସିଏ ରଙ୍ଗରେ ପୁରା ମସ୍ତି କରୁଥିଲା। କହିଦେଲା ହାପି ହୋଲି। ତ ତାର ରଙ୍ଗ ଖେଳ ଚାଲିଥିଲା, ତା ଭିତରେ ମୁଁ ରୋଷେଇ କମ୍ପ୍ଲିଟ୍ କରିକି ତାକୁ ଖୁଏଇ ଦେଇଥିଲି। ଖୁଏଇ ଦେଲା ପରେ ବି ତାର ଆଉ ଟିକେ ଖେଳ ଖେଳିଲା। ତା ଭିତରେ ମୋର ବାକି କାମ ସାରିଦେଲି। ସାରିଦେଲା ପରେ ମୋତେ ଆସିକି କିଛି ରଙ୍ଗ ମାରିଦେଲେ। ତ ତାପରେ ଘରର ହାଲାତ ଟିକେ ଏଇଭଳିଆ ହେଇଯାଇଥିଲା। ମୁଁ ତାକୁ ପୋଛିକି ସଫା କଲି, ଡୁଡୁନକୁ ଗାଧେଇ ଦେଲି, ଦେନ୍ ମୁଁ ବି ଟିକେ ଗାଧେଇଲି। ଆଉ ଯେହେତୁ 8 ଦିନ ହେଲା ଯାଇକି ଗାଁରେ ଥିଲୁ, ଆଜି ରିଟର୍ନ କଲୁ ପୁଣି ଆମ ଘରକୁ। ରହିଲି, ଜୟ ଜଗନ୍ନାଥ।